ଦବା ଆମ ଗାଁରେ ଗୋଟେ ଲୋକର 4ଟା ପୁଅ ଚାକିରି କରୁଛନ୍ତି ହଁ ତା 4ଟା ପୁଅ ଚାକିରି କରୁଛନ୍ତି ସାନ ପୁଅ ବାହାଘରକୁ ମୁଁ ଭାବିଲି ବିଭିନ୍ନ ପ୍ରକାର ଭୋଜି ହବ ଭଲ ଖାଇବା ହବ ଏତେ କଞ୍ଜୁସି ଯେ ଖାଇବାକୁ କରୁଛି ମୁଢି ଆଉ ମଟନ ଝୋଳ ଛେନା ନା ଆଉ ମୁଢି ଖାଲି ଝୋଳ ମଟନ ନାହିଁ ଖାଲି ଝୋଳ କିନ୍ତୁ ମୋ ବାହାଘରକୁ ମୁଁ ଯୋଉ ଖାଇବା କରିଥିଲି ଆପଣ ଟେରା ହେଇଯିବେ କଣ କରିଥିଲୁ ଭାତ କରିଥିଲି ଡାଲି କରିଥିଲି ଡାଲ ଫ୍ରାଏ ଭାତ ଫ୍ରାଏ ତାପରେ ଗୋଟି ପୋଟଳ ଚିରା ପୋଟଳ ଭଜା ପୋଟଳ ତାପରେ ମାଛ ମୁଣ୍ଡ ମାଛ ପେଟି ତାପରକୁ ମଟନ ଚିକେନ ତାପରକୁ ଚୁଙ୍ଗୁଡି ତାପରକୁ ପାଏସ ତାପରକୁ କରିଥିଲି ଆଇସ୍କ୍ରିମ ତାପରକୁ ପାମ୍ପଡ ଏସବୁ ଏତେ ପ୍ରକାର ଆଇଟମ ତୋର ବାହାଘରକୁ ତୁ କରିଥିଲୁ ଭାବିଥିଲି କରିପାରିଲିନି ଖାଲି ଭାତ ଡାଲି ହେଇଛି ବର୍ଷା ହେଲା ଏତେ ଲମ୍ବା ଲିଷ୍ଟ ଦଉଛି ମୁଁ ଭାବିଲି ଏତେ କଥା ସେ କରି ପକେଇଛି ଦେଖିଲା ବେଳକୁ ଭାତ ଡାଲି କରି ବର୍ଷା ହଉଛି ବୟସ ଲୋକ ଖାଇଗଲେ ବା ସେଉ ଖାଇଲେ ଲୋକ ଖାଇଗଲେ ମତେ ଗୋଟେ କଥା କହ ଏତେ ବାହାଘର ହଉଛନ୍ତି ତୋ ପାଖରେ କବର ଆସି ପହଞ୍ଚୁଛନ୍ତି କେମିତି ସାର୍ ଦେଖନ୍ତୁ ଆକ୍ଚୁଆଲି ଘଟଣାଟା ହଉଛି